आमर मेट्रो टीवी ब्यूरो यूट्यूब चैनल को सब्सक्राइब करने पर प्रथम स्क्रीन रे थिबा सब्सक्राइब बटन को प्रेस करूँ एवं पाखरे थिबा बेल आइकन को क्लिक करी आमर नुआ नुआ वीडियो देखिबार सुजोग प्रथमे पांतु। एई कार्यक्रम प्रायोजक होउछंती श्रीमान श्रीमती ड्रेस डिजाइनर, ऑल टाइप्स ऑफ लेडीज अप्रैल स्टिचिंग, डिजाइनर वेयर स्टिचिंग, रेडीमेड ड्रेस मटेरियल अवेलेबल, BDA कॉलोनी मार्केट कॉम्प्लेक्स चंद्रशेखरपुर भुवनेश्वर 751016, मोबाइल 9338222632। नमस्कार, आजिर भाग्य कार्यक्रम को मु आपण मानक स्वागत करूछि। धीरेन कुमार आसंतु जानिबा 12 राशि राशिफल एवं यार प्रतिकार विषय रे। आज नवंबर 15 तारीख 2018 मसीहा कार्तिक मास शुक्ल पक्ष सप्तमी तिथि एवं सकाळ 7:04 पर अष्टमी तिथि मकर राशि एवं श्रवणा नक्षत्र दिन 8:44 पर धनिष्ठा नक्षत्र। आसंतु जानिबा 12 राशि राशिफल एवं यार प्रतिकार विषय रे। मेष राशि व्यक्ति आज चतुर्थस्थ राहु एवं दशमरे चंद्रकेतुक अवस्थान आपण मानसिक चापग्रस्त दे बा मानसिक चापग्रस्त रहिबे। परिवार रे विभिन्न प्रकार समस्या रे छंदी होई जिवे। आर्थिक स्थिति कौन सी प्रतिबंधक सृष्टि न होले मध्ये कर्मक्षेत्र गोलमळिया बा अधारे अटकी जिवो। जे माने आपनकु सहाय्य करबाकु चाहुसंती ता अधारे मध्ये अटकी जिवो। संतान मानकर कार्यकलाप को नहीं कि चिंताग्रस्त रहिबे। तेणु दिनटी आपण मिश्रित फल प्रदान कर। हनुमान चालीसा पठन करूँ जदि पार्टी कौन सी महादेव मंदिर रे आपण पताका प्रदान करूँ। वृषराशि व्यक्ति सप्तम बृहस्पति बुध एवं तृतीयस्थ राहु आपणकर कर्मक्षेत्र प्राय प्रत्येक कार्य को श्रृंखलित कले आपण चापग्रस्त हो रे। आपणकर जीत खोर एवं इरिटेशन प्रकृति पर बेले बेले विभिन्न प्रकार समस्या दे गति करेंगे। मानसिक अस्थिरता देखादेव। आपण निजे कौन सी गोटे डिसीजन नवा पूर्व सब आग पछ हो हठात निष्पत्ति ने तेणु ये सब कार्य प्रति आपण यथेष परिमाण सतर्क रुहतु। विभिन्न प्रकार कर्म क्षेत्र में कार्यकलाप को लेकिन आपण मानसिक अशांति बोध करेंगे किंतु आर्थिक दिग बेस भल र व्यवसाय वाणिज्य क्षेत्र में यथेष्ट उन्नति परिलक्षित हो। पारिवारिक संपर्क एवं आपणकर पड़ोसी बा निकट संपर्क मानक द्वारू ठारू किछि ना किछि आपण उपकृत हेबे। तेणुक दिनटी आपण प्राय कहिबाकु गले शुभफल प्रदान करिबो। शुक्रंकर वक्र गति हेतु आपण अंध मानकु कोनोसी जे कोनोसी अंध हेले चलिबो। अंध व्यक्ति पुरुष होंतु किंबा नारी होंतु ताकु वस्त्र एवं खाद्य आपण प्रदान करूँ। तत्सहित किसी आपणकर साध्य मत दक्षिणा प्रदान करूँ। मिथुन राशि व्यक्ति मानकर आज प्रायत सबु दिगर शुभफल प्राप्त हेबे किंतु नवमरे मंगल अवस्थान हेतु किछि ना किछि प्रति क्षेत्र में आपणकर शत्रुता एवं प्रतिबंधक लागि रहिबो किंतु आपणकर कौनसी किछि अघटन बा असुविधा हेबो नाही। द्वितीय स्थान रे राहुंकर अवस्थिति आपणकर अर्थ क्षेत्र को पूरा परिष्कार कले अर्थ क्षेत्र को विस्तारित लाभदायक हेले आपणकर संपर्क गुड़िक संकुचित हेबो। पैसा पत्र मैटर को लेकिन किछि ना किछि आपणकर विश्रुंखल बा मतांतर देखादेवार जोग अछि। सेतिपई आपर कथाबार्तार संयमता अवलम्बन करंतु। स्वास्थ्य भल रहिबो। पारिवारिक संपर्क गुड़िक ठीक ठाक रहिबो। संतान मानकर कार्यकलाप को नहीं प्रशंसा अनुभव करिवे। दिनटी आपण प्रायत शुभफल प्रदान कर। चंद्रकेतु स्थिति आपण धूमावती को दर्शन करूँ व धूमावती बीजमंत्र जप करूँ। जदि पार्टी कौन सी
ପାଗଳ କିମ୍ବା ପାଗେଳି ବ୍ୟକ୍ତିମାନଙ୍କୁ ଆପଣ ପେଟ ପୁରା ଭୋଜନ ଦିଅନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କର ଦିନଟି ପ୍ରାୟତଃ କହିବାକୁ ଗଲେ ସ୍ୱାସ୍ଥ୍ୟକୁ ଛାଡ଼ିଦେଲେ ପ୍ରାୟ ଅନ୍ୟ ଦିଗଗୁଡ଼ିକ ପ୍ରାୟ ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ର ଆପଣଙ୍କର ବିଶୃଙ୍ଖଳିତ ରହିବ। ବିଭିନ୍ନ ପ୍ରକାର ଇନଫେକ୍ସନ୍, ଥଣ୍ଡା, ଆଲର୍ଜିକ୍ ଏବଂ ମାନସିକ ଅସ୍ଥିରତା ଏସବୁ ଜିନିଷ ଦେଖାଦେବ। ବୈବାହିକ ସମ୍ପର୍କଗୁଡ଼ିକ ସଙ୍କୁଚିତ ହେବ। ଅନ୍ୟାନ୍ୟ ରିଲେସନ୍ଗୁଡ଼ିକ ଆପଣ ସଜାଡ଼ିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ତା ପୂର୍ବପରି ଆହୁରି ଗୋଳମାଳିଆ ହୋଇଯିବ। କିନ୍ତୁ ଆପଣଙ୍କର ଆର୍ଥିକ ଦିଗଟି କୌଣସି କିଛି ପ୍ରତିବନ୍ଧକ ରହିବ ନାହିଁ। ଯାହା ବି କିଛି ସମସ୍ୟା ସୃଷ୍ଟି ହେଲେ ମଧ୍ୟ ଆର୍ଥିକ ଦିଗରୁ ଆପଣ ଉପଯୁକ୍ତ ସମୟରେ କେହି ନା କେହି ଆପଣଙ୍କୁ ସାହାଯ୍ୟ କରିବେ ଏବଂ ସେ ଯେଉଁ ପ୍ରତିବନ୍ଧକ ଗୁଡ଼ିକ ଦୂର ହୋଇଯିବ ଏବଂ ଦିନଟି ଆପଣଙ୍କ ପାଇଁ ପ୍ରାୟତଃ ମିଶ୍ରିତ ଫଳ ପ୍ରଦାନ କରିବ। ମହାଦେବଙ୍କ ପାଖରେ କ୍ଷୀର, ବେଲପତ୍ର ଆପଣ ପ୍ରଦାନ କରନ୍ତୁ। ମହାଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ମହାଦେବଙ୍କ ପାଖରେ ବସ୍ତ୍ର, କ୍ଷୀର, ବେଲପତ୍ର ଏବଂ ଶ୍ରୀଫଳ ଆପଣ ପ୍ରଦାନ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। ସିଂହରାଶି ବ୍ୟକ୍ତିମାନଙ୍କର ଆଜି ହଠାତ୍ ଦୂରଯାତ୍ରା, ଅଚାନକ ବ୍ୟୟ ବା କୌଣସି ଦ୍ରବ୍ୟ ହଜିଯିବାର, ଖରାପ ହେବାର ସମ୍ଭାବନା ରହିଛି। ମାନସିକ ଅଶାନ୍ତି ଦେଖାଦେବ। ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଯେପରିକି ପେଟ, କାନ୍ଧ ଏବଂ ଗୋଡ଼ ଏହିସବୁ କ୍ଷେତ୍ରରେ ବିଭିନ୍ନ ପ୍ରକାର କିଛି ନା କିଛି ସମସ୍ୟା ସୃଷ୍ଟି ହେବ, ତେଣୁ ସେଥିପ୍ରତି ବିଶେଷ ଭାବରେ ଧ୍ୟାନ ଦେବେ। ଆପଣଙ୍କର ଆତ୍ମୀୟ ସମ୍ପର୍କୀୟମାନେ ଆପଣଙ୍କଠାରୁ ଦୂରେଇ ଗଲା ପରି ଲାଗିବେ କିମ୍ବା ପ୍ରତିଟି କାର୍ଯ୍ୟରେ ଆପଣଙ୍କର ପାଇଁ କିଛି ନା କିଛି ପ୍ରତିବନ୍ଧକ ସୃଷ୍ଟି କରିବେ। ପେଟ ପ୍ରୋବ୍ଲେମ୍ ଲାଗିକି ରହିବ। ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ପ୍ରବାହିତ ଜଳରେ କଳା ରଙ୍ଗର ରାଶି, କଳା ରଙ୍ଗର ଫୁଲ, ଯେକୌଣସି ଫୁଲ ହେଲେ ଚଳିବ, ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ ଏବଂ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ଆପଣ ଦିନର କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଅଚାନକ ଧନଲାଭ, ଅନ୍ୟକୁ ଉପଦେଶ ଦେଇ ନିଜର ପ୍ରଭାବ ଭଲ ଭାବରେ ବିସ୍ତାର କରିବେ। କର୍ମକ୍ଷେତ୍ରଗୁଡ଼ିକ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ବ୍ୟବସାୟ, ବାଣିଜ୍ୟ ବା ଦୂର ସ୍ଥାନକୁ ନେଇ ଆପଣ ଯାହା ସବୁ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକ୍ରମ ବା ସଂଶ୍ଲିଷ୍ଟ ରହିଥିବେ ତାହା ମଧ୍ୟ ବିଶେଷ ଭାବରେ ଲାଭ ପ୍ରଦାନ କରିବ। ବନ୍ଧୁମାନଙ୍କର ସମ୍ପର୍କଗୁଡ଼ିକ ବେଶ୍ ବିସ୍ତାରିତ ହେବ ଏବଂ ତାଙ୍କଠାରୁ ଯଥେଷ୍ଟ ପରିମାଣର ସାହାଯ୍ୟ, ସହାନୁଭୂତି ମଧ୍ୟ ପାଇବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ବା ତାଙ୍କର କର୍ମକ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଯଥେଷ୍ଟ ପରିମାଣର ଉନ୍ନତି, ପ୍ରମୋସନ୍ ବା ବ୍ୟବସାୟ ଦିଗରୁ ଲାଭ, କର୍ମକ୍ଷେତ୍ର ବିସ୍ତାରିତ ଏସବୁ ସୁଯୋଗଗୁଡ଼ିକ ଆଜି ସୃଷ୍ଟି ହେବ, ତେଣୁକରି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭଫଳ ପ୍ରଦାନ କରିବ। ବିଷ୍ଣୁଙ୍କର ବାମନ ଅବତାରଙ୍କର ଦର୍ଶନ କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ତୁଳା ରାଶିରେ ରବି ଶୁକ୍ରଙ୍କର ଅବସ୍ଥାନ ଏବଂ ଚତୁର୍ଥ ସ୍ଥାନରେ କେତୁ ଏବଂ ଚନ୍ଦ୍ରଙ୍କର ଅବସ୍ଥାନ ଅଚାନକ ହଠାତ୍ ଅନେକ ଗୁଡ଼ିଏ ସୁଯୋଗ ସୃଷ୍ଟି ହେବ। କିନ୍ତୁ ଏହିପରି ସୁଯୋଗ ସୃଷ୍ଟି ହେବା ଦ୍ୱାରା ମାନସିକ ଅଶାନ୍ତିଗୁଡ଼ିକ ଦେଖାଯିବ ବା ଚାପଗ୍ରସ୍ତ ହୋଇ ରହିବେ। ପାରିବାରିକ ସମ୍ପର୍କଗୁଡ଼ିକ ଗୋଳମାଳିଆ ପରିସ୍ଥିତି ଦେଇ ଗତି କରିବ। ଅନେକ ପରିମାଣର ଆପଣ ଯେତେ ସଜାଡ଼ିଲେ ମଧ୍ୟ ତାହା ବିଶୃଙ୍ଖଳିତ ହୋଇକି ରହିବ। ତେଣୁ ଦିନଟି ଆର୍ଥିକ ଏବଂ କର୍ମକ୍ଷେତ୍ର ଦିଗଟି ଭଲ ରହିଲେ ମଧ୍ୟ ନିଜର ଅନ୍ୟାନ୍ୟ ସମ୍ପର୍କଗୁଡ଼ିକ ବିଶୃଙ୍ଖଳିତ ରହିବ। ସ୍ୱାସ୍ଥ୍ୟ ପ୍ରାୟତଃ ମଧ୍ୟମ ରହିବ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ। କୌଣସି ଦେବସ୍ଥାନରେ ବା ଆଶ୍ରମରେ ଆପଣ ତାଙ୍କର ଯଦି ଯଜ୍ଞ ହୋଇଥାଏ କିମ୍ବା ସେଥିରେ ଅଗ୍ନିଦେବଙ୍କ ପାଇଁ ଆପଣ ଦିଆସିଲି ହେଉ, ଲାଇଟର୍ ହେଉ, ଝୁଣା ହେଉ, ମହୁ ହେଉ, ଗୁଡ଼ ହେଉ ଏସବୁ ପ୍ରଦାନ କରନ୍ତୁ ଏବଂ ସୂର୍ଯ୍ୟଦେବଙ୍କର ପ୍ରଣାମ କରି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ବିଛା ରାଶି ଆଜି ତୃତୀୟସ୍ଥ ଚନ୍ଦ୍ରକେତୁ, ଏହା ଏକ ଶୁଭ ପ୍ରଦାନକାରୀ ଯୋଗ ହେଲେ ମଧ୍ୟ ଆପଣଙ୍କର କାନ୍ଧ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ପରିମାଣରେ ଦେଖାଦେବ। କିନ୍ତୁ ଲଗ୍ନରେ ବୃହସ୍ପତି ବୁଧଙ୍କର ଅବସ୍ଥାନ ଆପଣଙ୍କର ଶିକ୍ଷା ଏବଂ ଅଧ୍ୟୟନ, ଶିକ୍ଷା, ଅଧ୍ୟୟନ, ଗବେଷଣା ଏସବୁ ଦିଗକୁ ବିସ୍ତାରିତ କଲେ ମଧ୍ୟ କର୍ମକ୍ଷେତ୍ର ଦିଗଟି ବିଶେଷ ଭାବରେ ଲାଭବାନ ହୋଇପାରିବ ନାହିଁ। ଆର୍ଥିକ ସ୍ଥିତି ଯେମିତି ଥିଲା ସେମିତି ରହିବ, ବରଂ ଖର୍ଚ୍ଚାନ୍ତ ଯୋଗଗୁଡ଼ିକ ସୃଷ୍ଟି ହେଉଛି। କିନ୍ତୁ ଆପଣଙ୍କର ଜ୍ଞାନ ଦ୍ୱାରା ଅନ୍ୟକୁ ବିକଶିତ କଲାପରି କାର୍ଯ୍ୟକଳାପ ବା ଅନ୍ୟମାନଙ୍କ ଉପରେ ପ୍ରଭାବ ବିସ୍ତାର କଲାପରି ଯାହା ସବୁ କାର୍ଯ୍ୟକଳାପଗୁଡ଼ିକ ଆଜି ବେଶ୍ ସଫଳତା ଅର୍ଜନ କରିବେ।
ଆପଣ ଜ୍ଞାନୀ ଲୋକମାନଙ୍କର ବା ଜ୍ଞାନୀ ବୟୋଜ୍ୟେଷ୍ଠ ସାଧୁ ସନ୍ନ୍ୟାସୀ ଏସବୁ ବ୍ୟକ୍ତିମାନଙ୍କର ଯଦି କେହି ସାକ୍ଷାତ ହୁଅନ୍ତି ତାଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ଯଦି ପାରୁଛନ୍ତି ତାଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଭୋଜନ ପ୍ରଦାନ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କର ଆଜି ଦୂର ସ୍ଥାନକୁ ଯାତ୍ରା ଏବଂ ସେଠାରେ ନିଜର କାର୍ଯ୍ୟକଳାପକୁ ବିକଶିତ କଲାପରି ବା ନିଜର କାର୍ଯ୍ୟକଳାପକୁ ବିସ୍ତାରିତ କଲାପରି ଏପରି ଭାବରେ କାର୍ଯ୍ୟ ହେବ ଅନ୍ୟମାନଙ୍କ ଠାରୁ ଯଥେଷ୍ଟ ପରିମାଣର ପ୍ରଶଂସା ଏବଂ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆର୍ଥିକ ସ୍ଥିତି ବେଶ୍ ସୁଦୃଢ଼ ରହିବ, କର୍ମକ୍ଷେତ୍ର ବିସ୍ତାରିତ ରହିବ, ବ୍ୟବସାୟରେ ଯଥେଷ୍ଟ ପରିମାଣର ଲାଭବାନ ହେବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଉଚ୍ଚ ପଦକୁ ପରିବର୍ତ୍ତନର ଯୋଗ ରହିଛି। କେହି ନା କେହି କୌଣସି ବି ଯଦି ଅସୁବିଧା ରୁହେ କେହି ନା କେହି ଆପଣଙ୍କୁ ଠିକ୍ ସମୟରେ ସାହାଯ୍ୟ ଉପଯୁକ୍ତ ସାହାଯ୍ୟ ପ୍ରଦାନ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ପ୍ରାୟତଃ ଠିକ୍ଠାକ୍ ରହିବ, ପାରିବାରିକ ସମ୍ପର୍କ ପ୍ରାୟ ଠିକ୍ ରହିଛି। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ଦରିଦ୍ର ଅଙ୍ଗହୀନ ବ୍ୟକ୍ତିମାନଙ୍କୁ ବା ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣଙ୍କର ଖାଦ୍ୟ ଭୋଜନ ଏବଂ ତତ୍ସହିତ କିଛି ଆପଣଙ୍କର ସାଧ୍ୟ ମତେ କିଛି ଦକ୍ଷିଣା ପ୍ରଦାନ କରନ୍ତୁ। ଦୂର ସ୍ଥାନକୁ ଯାତ୍ରା କରି ଜଷ୍ଟ ପ୍ରଶଂସା ପାଇବେ ଏବଂ ବହୁ ଦିନର ଅଭିଳାଷ ବା ବାକି ରହିଥିବା କାର୍ଯ୍ୟଗୁଡ଼ିକୁ ଆଜି ସମ୍ପାଦନ କରିବେ। ମାନସିକ ଚାପଗ୍ରସ୍ତ ରହିଲେ ମଧ୍ୟ ବେଶ୍ ପ୍ରଶଂସା ପ୍ରାପ୍ତି ହେବେ, ରାଜନୈତିକ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବେ ବା ସେମାନଙ୍କ ଠାରୁ ଯଥେଷ୍ଟ ପରିମାଣର ଆପଣଙ୍କର ସାହାଯ୍ୟ ଏବଂ ନିଜର ପ୍ରଭାବ ଏବଂ କର୍ମକ୍ଷେତ୍ରକୁ ବିସ୍ତାରିତ କଲାପରି ଯାହା ଯାହା ସବୁ ଆବଶ୍ୟକ ସେମାନଙ୍କ ଠାରୁ ଯଥେଷ୍ଟ ପ୍ରତିଶ୍ରୁତି ଏବଂ ସାହାଯ୍ୟ ମଧ୍ୟ ମିଳିଯିବ। ପରିସ୍ଥିତିରେ ପଡ଼ି କିମ୍ବା ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ଆର୍ଥିକ ବୋଝ ମୁଣ୍ଡେଇ ପାରନ୍ତି ବା ସେମାନଙ୍କ ପାଇଁ କିଛି ଆପଣ ଋଣ କରିପାରନ୍ତି, କିନ୍ତୁ ଆର୍ଥିକ ଦିଗରୁ କୌଣସି କିଛି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ, ସ୍ୱାସ୍ଥ୍ୟ ଭଲ ରହିବ। ଶନିଦେବଙ୍କର ବୀଜମନ୍ତ୍ର ଜପ କରନ୍ତୁ। ପାଗଳ କିମ୍ବା ପାଗଳୀ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ, ଛୋଟ ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି ହଳଦିଆ ରଙ୍ଗର ବସ୍ତ୍ର କିଛି ପ୍ରଦାନ କରନ୍ତୁ, ଦିନଟି ପ୍ରାୟତଃ ଶୁଭଫଳ ପ୍ରଦାନ କରିବ। ଆଜି ଦିନଟି ଆପଣଙ୍କ ପାଇଁ ବିଭିନ୍ନ ପ୍ରକାର ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିବ, ମାନେ କାର୍ଯ୍ୟହାନି, ଜିନି ଦ୍ରବ୍ୟ ନଷ୍ଟ, ଆର୍ଥିକ ଦିଗରୁ କ୍ଷତି କିମ୍ବା ହଜିଯିବାର ଭୟ ରହିଛି। ଅନ୍ୟମାନଙ୍କ ଠାରୁ ସାହାଯ୍ୟ ପ୍ରାପ୍ତ ହେଲେ ମଧ୍ୟ ତା ଋଣ ଆକାରରେ ରହିଯିବ, କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ବିସ୍ତାରିତ ହେଲା ପାଇଁ ଅନେକ ସୁଯୋଗ ସୃଷ୍ଟି ହେବ, ତା ଭିତରୁ ସମ୍ପୂର୍ଣ୍ଣ ଆପଣ ପ୍ରାପ୍ତି ନହେଲେ ମଧ୍ୟ କିଛି ନା କିଛି ପ୍ରାପ୍ତି ହେବେ। ପାରିବାରିକ ସମ୍ପର୍କ, ନିଜର ବୈବାହିକ ଜୀବନ ଏସବୁ ଯଥେଷ୍ଟ ଭାବରେ ଭଲ ରହିବ ଏବଂ ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ପ୍ରେରଣା ଯୋଗାଇ ଦେବ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆପଣଙ୍କୁ ଅନେକ ଶୁଭଫଳ ପ୍ରଦାନ କରିବ। କର୍ମକ୍ଷେତ୍ର ବିସ୍ତାରିତ ହେବ କିନ୍ତୁ ଚାପଗ୍ରସ୍ତ ରହିବେ। ହନୁମାନଙ୍କର ଚାଳିଶା ପଠନ କରନ୍ତୁ ଏବଂ ସକାଳୁ ଉଠି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ସାରିଲା ପରେ କଳା ଷଣ୍ଢ ହୁଅନ୍ତୁ, କଳା ଗାଈ ହୁଅନ୍ତୁ। ଯଦି କୌଣସି ରୋଗଗ୍ରସ୍ତ ଷଣ୍ଢ କିମ୍ବା ଗାଈ କିମ୍ବା ସେମାନଙ୍କର କୌଣସି ଯଦି ବିକଳାଙ୍ଗ ହୋଇଥାନ୍ତି ବା କୌଣସି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଗତି କରୁଥାନ୍ତି ତାଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ ଆପଣଙ୍କର ସାଧ୍ୟ ମତେ, ଖାଦ୍ୟ କିଛି ପ୍ରଦାନ କରନ୍ତୁ, ବେଶ୍ ଉପକୃତ ହେବେ। ମୀନରାଶି ବ୍ୟକ୍ତିମାନଙ୍କର ଏକାଦଶରେ ଚନ୍ଦ୍ରକେତୁଙ୍କର ଅବସ୍ଥାନ ଏହା ଧନ ସ୍ଥାନକୁ ବେଶ୍ ପ୍ରଭାବିତ କରୁଛି। ଯେଉଁ ଜାଗାରୁ ଆପଣ ଆଶା କରିଥିବେ ଧନ ପ୍ରାପ୍ତି ପାଇଁ ସେ ଜାଗାରେ ଧନ ଖର୍ଚ୍ଚାନ୍ତ ଯୋଗ ରହିଛି, ତେଣୁକରି ଚିନ୍ତା ଆପଣଙ୍କର ଭଲ ଭାବରେ ଚିନ୍ତା କରି ଯେକୌଣସି କାର୍ଯ୍ୟ ଆଗାନ୍ତୁ। କର୍ମକ୍ଷେତ୍ର ଉପରେ ବେଶ୍ ଭାବି ଚିନ୍ତି ନିଷ୍ପତ୍ତି ନିଅନ୍ତୁ, କେବଳ କର୍ମକ୍ଷେତ୍ର ଗୁଡ଼ା ବଢ଼ିଯିବ, ଆର୍ଥିକ ଦିଗରୁ କିଛି ଫାଇଦା ହେବ ନାହିଁ ବା ନିଜର ଆର୍ଥିକ ସ୍ଥିତିକୁ ଚାପି ଦେବ। ପାରିବାରିକ ସମ୍ପର୍କ, ବନ୍ଧୁମାନଙ୍କର ସମ୍ପର୍କ ଆପଣଙ୍କୁ କେବଳ ପ୍ରତିଶ୍ରୁତିରେ ମିଳିବ, କର୍ମକ୍ଷେତ୍ର ବିସ୍ତାରିତ ହେଲେ ମଧ୍ୟ କିଛି ଲାଭଦାୟକ ହେଉ ନାହିଁ, ବନ୍ଧୁମାନେ କିନ୍ତୁ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ଯୋଗାଇ ଦେବେ। ସ୍ୱାସ୍ଥ୍ୟ ଭଲ ରହିବ, ଅନ୍ୟକୁ ଉପଦେଶ ଦେଇ ଅନେକ ପରିମାଣର ପ୍ରଶଂସା ପ୍ରାପ୍ତି ହେବେ। ଆପଣ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ ବା ଜ୍ଞାନୀ ଲୋକମାନଙ୍କୁ ବା ନିଜର ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ମହାଦେବଙ୍କର ଆଶୀର୍ବାଦ ନିଅନ୍ତୁ। ଏହି ଥିଲା 12 ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର। ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ ଡ୍ରେସେସ୍ ଆଇନର, ଅଲ୍ ଟାଇପ୍ସ ଅଫ୍ ଲେଡିଜ୍ ଆପ୍ରେଲ୍ ଷ୍ଟିଚିଂ।
Designer wear stitching. Ready-made dress material available. BDA Colony, Market Complex, Chandrasekharpur, Bhubaneswar. 751-016. Mobile 933-8222-632. जदि आपण को आमर ए भिडियोटी पसंद आसला तेबे लाइक करूँ एवं अन्य मानू शेयर करूँ।